ଆପଣ ମାନେ କାଣ ଚାହୁଁଛନ୍ତି ଏଇ ଟେଣ୍ଡର ବନ୍ଦ ହେବାର ଲାଗି ଆଜ୍ଞା ଆମେ ଆପତ୍ତି କରିଛୁ ମାଲଘାଟ ଟେଣ୍ଡର କରବାର ଲାଗି ବନ୍ଦ କରବାର ଲାଗି ଆଜ୍ଞା କାଣ ପ୍ରୋବ୍ଲେମ ହେଇଛି ତମକୁ ଏଇଟା ମୋର ଜାଗା 1 ଏକର 39 ଡିସିମିଲ ଅଛେ ଆଜ୍ଞା ଇନେ ଜୋର ଜବରଦସ୍ତ କରି କରି ନେଇ କେନୁ ବାଲ ଟେଣ୍ଡର ମୋର ରାସ୍ତା କରି କରି ନେଇ କେନୁ ନେଇ ଯାଉଛନ୍ ଆଉ ମୁଇଁ କହବାକେ ତୋର ବି ନାଇଁ ତୋର ବୁଆର ଜାଗା ଅଛେ କେଁ ବୋଲି କରି ମୋତେ ଦୁର୍ଗେ ସାହୁ ଦଶପୁର ଟେଣ୍ଡର ବାଲା ସେ ବି ମାଜନ ସେ ବି କହିଲା ମୋତେ ଆର୍ ତୋକେ ଯଦି ଦେଖ ତୁ ଏନ୍ତା ଟାଟୋରିଆ ହଉଛେ ବୋଲେ ତୋକେ ପୋଲିସ ସାମ୍ନେ ବି ନେଇକେନୁ ତୋକେ ନେଇକେନୁ ବେଟି ନେବି ନେଇକି କିଡ଼ନାପ୍ କରି ନେବି ବୋଲି କରି ମୋତେ ଉଠେଇ ନେବି ବୋଲି କହିଲ ନକ୍ସଲେଟ୍ ଅଛେ ମୁଇଁ ମୋତେ କିଏ କାଁ କରିପାରିବ ମୁଇଁ ନେଇକେନୁ ଗୁଣ୍ଡା ଗୋଟେ ବହିଲା ମାଓବାଦୀ ଗୋଟେ ବହିଲେ ଏବେ ତମେ କାଣ ଚାହୁଁଛ ଏବେ ଖାଲି ଟେଣ୍ଡର ଘାଟ ବନ୍ଦ ହେଇଯିବ ଆଜ୍ଞା ଆର୍ ମୋତେ ପୋଲିସର ସୁରକ୍ଷା ମିଳୁ ତ ମାରିଦେବି ମୋତେ ଠେକି ଦେବି ବୋଲୁଛେ ଉଠେଇ ନେବି ବୋଲୁଛେ।